ଥିଲା ଲକଡାଉନରେ ତ 5 ବର୍ଷ ପାଖାପାଖି ହେବ ମୋ ଦୋକାନ ମଧ୍ୟ ଛୁଆଟେ ରହିଥିଲା ଆଉ ଏଇ 8-10 ଦିନ ତଳେ ଗୋଟେ ରାତି ଭିତରେ ବିଷ ଖାଇଦେଇଥିଲା ମୂଷା ବିଷ ଖାଇଦେଇଥିଲା ସେଇଥିପାଇଁ ସକାଳ ଆସିଲା ଦୋକାନ ମୋତେ ଏମିତି ଛଟପଟ ହେଉଥିଲା ତାକୁ ମୁଁ ଦୋକାନ ପାଖକୁ ମେଡିକାଲ ନେଇଗଲି ଆମ ବକ୍ସ ଭେଟେନାରୀ ସେଇଠି ଇଞ୍ଜେକ୍ସନ ଦେଇଥିଲେ ତାକୁ କହିଲେ ନେଇଯାଅ ଘରେ ରଖିବ ଆଣିକି ମେଡିସିନ୍ ମେଡିସିନ୍ କହିଲେ ସେ ଅଧରାତିରେ ଡେଟ୍ କରିବେ କେମିତି କ'ଣ ସମ୍ପର୍କ ଥିଲା ତମର ତା ନିବିଡ଼ ସମ୍ପର୍କ ସକାଳ ରାତିରେ ମୋ ପାଖରେ ରହେ ମୋ ସାଙ୍ଗେ ଖେଳାଖେଳି କରେ ଆଜିଟା 10 କମ ଥିଲା ମିଠା ବଣ୍ଟା ସମସ୍ତଙ୍କୁ 300+ ଲୋକ ମିଠା ଦେଇଥିଲେ।